ମୁଁ ପିଲାଙ୍କୁ ନେଇକି ପୁରୀରେ ରହୁଥିଲି, ବାହାର କୁକୁର ଆସିକି ମୋ ପିଲା ବାହାରେ ଖେଳୁଥିଲା ଦୁଆରେ, ଆଉ 4-5ଟା କୁକୁର ଆସିକି ମୋ ପୁଅକୁ କାମୁଡ଼ିକି ମାରିଦେଲେ। ପୁଅ ତ ପଳେଇଲା, ଆଉ କାହିଁକି ଏଠି ରହିବ, ଗୋଟେ ପଳେଇ ଆସିଲି, ମନ ଦୁଃଖ ହେଲା, ଆସିଲି ଭାରି। ଶୁଣିଲି ତ ଜଣେ ମାଆଙ୍କ ଦୁଃଖ, ଯଦି ପୁଅ ଏବେ ଜୀବିତ ଥାଆନ୍ତା ତାହେଲେ ସେ ଏବେ 11 ବର୍ଷର ବାଳକ ହୋଇଥାନ୍ତା। ହେଲେ ବୁଲା କୁକୁରଙ୍କ ଆକ୍ରମଣ ଯୋଗୁଁ ଉଜୁଡ଼ିଗଲା ସଂସାର। 2016 ଡିସେମ୍ବର 1 ତାରିଖରେ ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ଜଗନ୍ନାଥ କଲୋନୀରେ ଏକୁଟିଆ ଖେଳୁଥିବା ସମୟରେ ଶିଶୁକୁ ଛୁଣି ଦେଇଥିଲା ବୁଲା କୁକୁର। ବାପା ହୃଦାନନ୍ଦ ରାଉତ ଓ ତାଙ୍କର ପତ୍ନୀ କାମ କରିବାକୁ ବାହାରକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ପଡ଼ିଶା ଘରେ ନିଜର 4 ବର୍ଷର ପୁଅକୁ ଛାଡ଼ି ଯାଇଥିଲେ ଦମ୍ପତି। ଗୁରୁତର ଅବସ୍ଥାରେ ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅକୁ ହରାଇ ଅସହାୟ ହୋଇପଡ଼ିଥିବା ବାପା ମାଆଙ୍କୁ ଦୀର୍ଘ 7 ବର୍ଷ ପରେ ହାଇକୋର୍ଟରୁ ନ୍ୟାୟ ମିଳିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ପିଲାଙ୍କୁ ନେଇକି ପୁରୀରେ ରହିଥିଲି, ବାହାର କୁକୁର ଆସିକି ମୋ ପିଲା ବାହାରେ ଖେଳୁଥିଲା ଦୁଆରେ, ଆଉ 4-5ଟା କୁକୁର ଆସିକି ମୋ ପୁଅକୁ କାମୁଡ଼ିକି ମାରିଦେଲେ। ମୋ ପୁଅକୁ କୁକୁର କାମୁଡ଼ି ଦେଇଥିଲେ ପୁରୀରେ ରହିଲା ବେଳେ, 4 ବର୍ଷର ମୋ ପୁଅ ହୋଇଥିଲା। ଆଉ ହେଉଛି ଆଜି ହେଉଛି ହାଇକୋର୍ଟରୁ ଅର୍ଡ଼ର ଆସିଛି ଯେ 10 ଲକ୍ଷ ଟଙ୍କା ଦେବା ପାଇଁ। ସାର୍ ଆମେ ପୁରା ରହିବୁ, ସ୍ୱାମୀ ସ୍ତ୍ରୀ ଖାଇବୁ ବଞ୍ଚିବୁ, ସେଥିଲାଗି ଓକିଲମାନେ କହିଛନ୍ତି ଦେବା ପାଇଁ ଦେବେ, ଆମକୁ ଯାହା ସେ ଲଢ଼ିକି ଇଏ କରିଛନ୍ତି, ସରକାରରୁ ଯାହା ମିଳିବ ନେଇ ଆସିବି ବୋଲି। ମୁଁ ରୋଜଗାର କଲେ ଖଟିଲି ଖାଇ ବାହାରିଥିଲି, ମୁଁ ଛୁଆ ପିଲାକୁ ନେଇକି ଯାଇଥିଲି, ଉଠିଲି ପୁଅ ଏମିତି ଅସୁବିଧା, କୁକୁର 4-5ଟା ବଗିଚା ଭିତରେ ପୁଅ ଖେଳୁଥିଲା, ତା କୁକୁର କାମୁଡ଼ି ଖାଇକି ମାରି ପକେଇଲେ। ମନ ଖରାପ ହେଲେ ଛାଡ଼ି ଛୁଡ଼ିକି ଆସିଲି, 3 ବର୍ଷ ରହିଛି ପୁରୀରେ, 10 ଲକ୍ଷ ଟଙ୍କା ବଡ଼ କ'ଣ ମେସେ ଶାନ୍ତି ସୁଖରେ ରହିବ, ନଥିବାକୁ ତ ଦେଇଛନ୍ତି ଆଉ। ପୁରୀରେ ଅଛନ୍ତି 3 ବର୍ଷ, 3 ବର୍ଷ ରହିଲା ଭିତରେ ପୁଅକୁ 3-4ଟା କୁକୁର ଝୁଣି ଝୁଣି ଖାଇଦେଲେ। ସରକାର ଯେହେତୁ ଆମ ପାଇଁ ଇଏ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି ହେଉଛି। ପୁରୀ ପୌରାଞ୍ଚଳରେ ବୁଲା କୁକୁରଙ୍କ ଅହେତୁକ ସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ, ବନ୍ଧ୍ୟାକରଣ, ବୁଲା କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଥିବା 4 ବର୍ଷର ଶିଶୁପୁତ୍ର ପରିବାରକୁ କ୍ଷତିପୂରଣ ଦେବା ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ ଆଇନଜୀବୀ ବିଭୂତିଭୂଷଣ ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 30,000 ଓ ରେଡ୍କ୍ରସ୍ରୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବା ନେଇ କୋର୍ଟରେ ଅବଗତ କରିଥିଲେ ପ୍ରତିପକ୍ଷ। କୁକୁର କାମୁଡ଼ାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ପୁରୀ ପୌରପାଳିକା ବା ସରକାରଙ୍କ ପାଖରେ କୌଣସି ପ୍ରାବଧାନ ନାହିଁ ବୋଲି କୋର୍ଟକୁ ଦର୍ଶାଇଥିଲେ, ଯାହାକୁ ବିରୋଧ କରିଥିଲେ ଆବେଦନକାରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆବେଦନକାରୀ ଯୁକ୍ତି ଉପସ୍ଥାପନ କରିଥିଲେ। 2016ରେ ନ୍ୟୁଜ୍ ପେପର୍ ପଢ଼ି ମୁଁ ଯେ ଜାଣିଲି ଯେ ଗୋଟେ ଛୋଟ 4 ବର୍ଷର ପିଲା କୁମାରପଡ଼ା ଥାନା ଅଣ୍ଡରରେ ଜଗନ୍ନାଥ କଲୋନୀର ପିଲା କୁକୁର ଖାଇଯାଇଛି, ଝୁଣି ଖାଇଦେଇଛି ତା ମାଆ ସାମ୍ନାରେ, ତେଣୁକରି ମୁଁ ହାଇକୋର୍ଟରେ PL ଫାଇଲ୍ କରିଥିଲି। ଆଜି କୋର୍ଟଙ୍କର ଶୁଣାଣି ଚିଫ୍ ଜଷ୍ଟିସ୍ଙ୍କ ଅର୍ଡ଼ରରେ ଆଜି ତାଙ୍କର ଆଲାଉ ହେଇଗଲା 10 ଲକ୍ଷ। ଅର୍ଡ଼ରଟା ସଂରକ୍ଷିତ ଥିଲା ଯେ ଆଜି ଜଜ୍ମେଣ୍ଟ ପାଇଁ ଥିଲା, ଆଜି ତାକୁ ଜଜ୍ମେଣ୍ଟ ଦେଇଛନ୍ତି। 2016 ମସିହାରୁ ଏଇ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା, ପିଲା ଖେଳୁଥିବା ସମୟରେ ଘର ପାଖରେ 4ଟା ବୁଲା କୁକୁର ଝୁଣି ଝୁଣି ତାଙ୍କୁ ମା ବାପା ସାମ୍ନାରେ ତାଙ୍କୁ ମାରିଥିଲେ। ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ 30,000 ଟଙ୍କା, ରେଡ୍କ୍ରସ ଫଣ୍ଡରୁ 20,000 ଟଙ୍କା, ଏଭଳି ଭାବରେ 50,000 ଟଙ୍କା ଆମେ ମୃତକଙ୍କ ପରିବାରକୁ ଦେଇଛୁ। ମା ସାମ୍ନାରେ ଶିଶୁପୁତ୍ର ମଲା, ତେଣୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ରାଜ୍ୟ ସରକାର ଅଦାଲତଙ୍କ ଏହି ନିର୍ଦ୍ଦେଶକୁ ପାଳନ କଲେ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଥିବା ଅନ୍ୟ ଲୋକଙ୍କୁ ମଧ୍ୟ ସହାୟତା ରାଶି ମିଳିପାରିବ ବୋଲି ଆଶା ରଖିଛନ୍ତି ଆଇନଜୀବୀ। ଆଠଗଡ଼ରୁ ସନ୍ତୋଷ ବାରିକ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନ ବଲିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।